ଜୟ ଜଗନ୍ନାଥ। ସୁଭଦ୍ରା ଯୋଜନାକୁ ନେଇ ଆସିଛି ଏକ ବହୁତ ବଡ଼ ଖବର। କ'ଣ ଆସିଛି ଅପଡ଼େଟ୍, ଚାଲନ୍ତୁ ସେ ବିଷୟରେ ସମ୍ପୂର୍ଣ୍ଣ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ସୁଭଦ୍ରା ଯୋଜନା ଆବେଦନ ବର୍ତ୍ତମାନ ଷ୍ଟାର୍ଟ ହେଇନି ତ, ୟା ଭିତରେ ଷ୍ଟାର୍ଟ ହେଇଯିବ କିମ୍ବା ଏଇ ସେପ୍ଟେମ୍ବର 1 କିମ୍ବା 2 ତାରିଖ ଭିତରେ ସୁଭଦ୍ରା ଯୋଜନା ଆବେଦନ ଆରମ୍ଭ ହୋଇଯିବ। ତ ଏଇ ଆବେଦନ ଅଙ୍ଗନବାଡ଼ି କେନ୍ଦ୍ରରେ କରିପାରିବେ, ଆପଣଙ୍କ ବ୍ଲକ୍ ଅଫିସରେ କରିବେ କିମ୍ବା CSC କିମ୍ବା ମୋ ସେବା କେନ୍ଦ୍ରରେ ବି ଆପଣମାନେ ଚାହିଁଲେ କରିପାରିବେ। ୟା ପାଇଁ ଡକୁମେଣ୍ଟ ଆବଶ୍ୟକ କ'ଣ ନା ଆଧାର କାର୍ଡ଼, ତା ସାଙ୍ଗରେ ମୋବାଇଲ୍ ନମ୍ବର ଲିଙ୍କ୍ ହେଇଥିବା ଦରକାର। ଆଉ ଯେଉଁ ବ୍ୟାଙ୍କ ଆକାଉଣ୍ଟଟି ଆପଣମାନେ ଦେବେ, ସେଇ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ଡିବିଟ୍ ଥିବ। ତ ଆପଣମାନଙ୍କର ଯଦି ଡିବିଟ୍ ନଥିବ, ତାହେଲେ ଆପଣମାନେ ବ୍ୟାଙ୍କ ଯାଇ ବ୍ୟାଙ୍କ ମାନଙ୍କ ସାଙ୍ଗରେ କଥାବାର୍ତ୍ତା କରି ଡିବିଟ୍ କରିଦିଅନ୍ତୁ। ଆଉ ଯେଉଁମାନଙ୍କର ଆଧାର କାର୍ଡ଼ ମୋବାଇଲ୍ ନମ୍ବରରେ ଲିଙ୍କ୍ ହେଇନି, ଆଧାର କାର୍ଡ଼ରେ ମୋବାଇଲ୍ ନମ୍ବର ଲିଙ୍କ୍ ହେଇନି, ସେମାନେ ଯାଇ ଆଧାର କେନ୍ଦ୍ରରେ ନିଜ ମୋବାଇଲ୍ ନମ୍ବର ଲିଙ୍କ୍ କରିଦିଅନ୍ତୁ। କାରଣ ଏହା ଆପଣମାନଙ୍କର ତିନୋଟି ପ୍ରୋସେସ୍ରେ ହେବ ସୁଭଦ୍ରା ଯୋଜନା। ଗୋଟେ ହେଲା ଆମର ମୋବାଇଲ୍ ନମ୍ବରରେ ହେବ, ଆଉ ଗୋଟେ ହେଉଛି ଆମର I ସ୍କାନ୍ରେ ହେବ, ଆଉ ଗୋଟେ ଫିଙ୍ଗର ପ୍ରିଣ୍ଟରେ ହେବ। ତ ଆପଣମାନେ ଯେକୌଣସିଥିରେ ଚାହିଁଲେ, ଧରିନିଅ ଯଦି OTP ନ ଆସିପାରିଲା, ତାହେଲେ ଆପଣମାନେ I scan କିମ୍ବା ଫିଙ୍ଗର ପ୍ରିଣ୍ଟ ଦେଇକି ବି କରିପାରିବେ। ତେଣୁକରି ୟାର ବୟସ ସମୟ ସୀମା ରହୁଛି 21 ବର୍ଷରୁ ଅଧିକ ଏବଂ 60 ବର୍ଷରୁ କମ୍, ତାହେଲେ ଆପଣମାନେ ସୁଭଦ୍ରା ଯୋଜନା ପାଇପାରିବେ। ଆଉ ଯେଉଁମାନେ 15,000ରୁ 18,000 ଟଙ୍କା ଯେକୌଣସି ଗୋଟେ ସରକାରୀ ସହାୟତା ପାଉଥିବେ, ତାହେଲେ ସେମାନେ ଏଇ ସୁଭଦ୍ରା ଯୋଜନାର ଆବେଦନ କରିପାରିବେ ନାହିଁ। ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ସେପ୍ଟେମ୍ବର 17ରେ ମିଳିବାକୁ ଯାଉଛି।